ଆଜିର ରେସିପିଟା ବହୁତ ବଢ଼ିଆ ହେଇଛି। ଆଜି ଯେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ତ ଘରେ ସମସ୍ତେ ବନେଇଛନ୍ତି ଏମିତି, କିନ୍ତୁ ମୁଁ ଯେମିତି ବନେଇଛି ଆପଣମାନେ ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଗରମରେ ଆପଣମାନେ ନିଜକୁ ସୁସ୍ଥ ରଖନ୍ତୁ, ତା ସହିତ ଆପଣମାନେ ପରିବାର ସହିତ ବି ଭଲରେ ରୁହନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପିଟା କ'ଣ। ବହୁତ ବଢ଼ିଆ ରେସିପିଟା ଆଣିଛି। ଆଉ ଏଇଟା ବନେଇକି ଖାଇବେ, ଦେଖିବେ ଘରେ ସମସ୍ତେ ଆଙ୍ଗୁଳି ଚାଟିକି ଖାଉଛନ୍ତି। ଚାଲନ୍ତୁ ଦେଖିନେବା କ'ଣ ବନଉଛି। ଛୋଟ ମାଛ ମାର୍କେଟ ଯାଇଥିଲି, ମାର୍କେଟରେ ଯାଇ ଦେଖିଲି ଛୋଟ ମାଛ ଗୁଡ଼ା ଫ୍ରେଶ୍ ଆସିଛି। ଏଇ ଛୋଟ ମାଛ ଗୁଡ଼ାକୁ ବାଛି ବୁଛାକି ଭଲକିନା ଧୋଇ ଧୁଆକି ରଖିଦେଲି। ତାପରେ ସବୁଠୁ ମେନ୍ ଜିନିଷ, ଗୋଟେ ମାଟି ପାତ୍ର ନେଇଛି, ଯେଉଁଟାରେ ମୁଁ ଆଜି ରୋଷେଇ କରିବି। ସେଠାରେ ପିଆଜ କୁଚି, ଟମାଟୋ ଆଉ ଲଙ୍କା ଦେଇଦେଲି। ଲଙ୍କା ଦେଇ ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡଟା ଦେଇଛି। ଦେଇ ତାକୁ ଭଲକିନା ତେଲ ଦେଇ ଭଲକିନା ମିଶାଇ ଦେଲି। ଏଇ ଗରମରେ ଯେତେ ପତଳା ଖାଇବେ ସେତେ ଭଲ। ଆପଣମାନେ ଚାହିଁଲେ ସୋରିଷ ବି ଦେଇଦେବେ, କିନ୍ତୁ ଏଇ ଗରମରେ ଆଉ ମୋତେ ସୋରିଷ ଦେବା ପାଇଁ ଭଲ ଲାଗିଲାନି। କିଛି ସମୟ ମାଖିକି ରଖିଦେଲି। ରାଖି ସାରିଲା ପରେ ତାକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେଲି। ବସେଇକି ରୋଷେଇ କଲି। ଦେଖନ୍ତୁ ମାଟି ପାତ୍ରରେ ରୋଷେଇ ତ, ସେଇଥିପାଇଁ ଗ୍ୟାସ୍ରୁ ଉଠେଇ ଆଣି ସାରିଲା ପରେ ବି ଫୁଟୁଛି। ଏବେ କିଛି ରସୁଣର ଦାନା ଦେଇଦେଲି, ଚୋପା ଛଡ଼େଇ ନାହିଁ। ଗୋଟା ରସୁଣ ଗୁଡ଼ାକୁ ତା ସହିତ ଦେଇ ଆହୁରି ଥରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରୋଷେଇ କରିଦେଲି। କରିସାରିଲା ପରେ ଦେଖନ୍ତୁ ଫଟାଫଟ କିନା ହେଇଯାଇଛି ମାଛର ଚରଚରିଟା। ଖାଇବା ପାଇଁ ଯେମିତି ଟେଷ୍ଟି, ବନେଇବା ବହୁତ। ତରକାରୀ ତ ହେଇଗଲା, ଆଉ ଭୋକ ବି ବହୁତ ଜୋରକେ ଲାଗିଛି। କାହିଁକି ନା ଏଇ ମାଟି ପାତ୍ର ଯେ ତରକାରୀଟା ପୁରା ଘରଯାକ ମହକୁଛି। ଆଖପାଖ ତ ପୁରା ବାସ୍ନାରେ ପୁରା ମହକି ଗଲାଣି। ତାହେଲେ ଚାଲନ୍ତୁ ମୋର ଆଜି ଥାଳିଟା ଟିକେ ଆପଣମାନଙ୍କ ସହିତ ସଜେଇ ଦେଇ ଆଉ ଆପଣମାନଙ୍କୁ ଟିକେ ସେୟାର କରି ନେଉଛି। ଛୋଟ ମାଛର ଏଇ ଚରଚରିଟାକୁ ସାଇଡ଼ରେ ରଖିଦେଇ ଏବେ ଥାଳିଟା ନେଇ ଆସୁଛି। ଭାତ, ଡାଲି ଆଉ ମେନ୍ ଖାଇବା ତ ଛୋଟ ମାଛର ଚରଚରି, କଲରା ଆଳୁ ଭଜା, ବାଡ଼ିର ଆମ୍ବ, ତା ସହିତ ସାଲାଡ଼। ଏତିକି ଦେଇ ଆଜିର ମୋର ଥାଳିଟା ସଜେଇ ଦିଏ। ଆଜିର ରୋଷେଇଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଗରମରେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।